ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟିଏ କଥାଟି ଶୁଣିଲି। ଜଣେ ମାଉସୀ ଆଉ ଜଣକ ମାଉସୀଙ୍କ ସହ କଥା ହେଉଥିଲେ। ଝିଅ ଚିନି ଓ ବୋହୂ ଲୁଣ। ସତରେ କ'ଣ ଝିଅ ଚିନି ଆଉ ବୋହୂ ଲୁଣ? ସେ ମାଉସୀ ଜଣକ କ'ଣ କହୁଥିଲେ, ଆସନ୍ତୁ ଜାଣିବା। ଜଣେ ମାଉସୀ ତାଙ୍କ ପଡ଼ୋଶୀ ଆଗରେ କହୁଥିଲେ, ପରିବାରରେ ଝିଅର ସ୍ଥାନ ଚିନି ଓ ବୋହୂର ସ୍ଥାନ ଲୁଣ ପରି। ବୋହୂଟି ଯେତେବେଳେ ଏକଥା ଶୁଣିଲା, ତାକୁ ଖୁବ୍ ବାଧିଲା। ସିଏ ସେଠାରୁ ଉଠି ଚାଲିଗଲା। ମୁଁ ବି ତ ଶୁଣିଲା ପରେ ଖରାପ ଭାବିଥିଲି। କିନ୍ତୁ ଶାଶୁଟି ବୋହୂର ମନ କଥା ଜାଣିପାରି ବୋହୂକୁ ଡାକିଲା, ମାରେ, ଟିକିଏ ଶୁଣିଲୁ। ବୋହୂଟି ପାଖକୁ ଆସିକି କହିଲା, ମା, ଝିଅ ତ ତୁମର ଚିନି, କିନ୍ତୁ ମୁଁ ତୁମର ଲୁଣ ନା, ସେଥିପାଇଁ ଭଲ ଲାଗିଲାନି, ଉଠିକି ପଳେଇ ଆସିଲି। କିନ୍ତୁ ସେତେବେଳେ ଶାଶୁଟି ବୁଝେଇଲେ, ଝିଅ ଚିନି କାହିଁକି ନା ସେ ପାଟିକୁ ବହୁତ ମିଠା ଲାଗେ, ସେଥିପାଇଁ ଝିଅକୁ ବହୁତ ସମସ୍ତେ ଭଲ ପାଆନ୍ତି ଘରେ। କିନ୍ତୁ ବୋହୂ ଲୁଣ ଭଳି। ଲୁଣର ଆଦର ନଥାଏ ସିନା, କିନ୍ତୁ ଖାଇବାରେ ଲୁଣ ନଥିଲେ ପୁରା ଖାଇବାଟା ନଷ୍ଟ ହୋଇଯାଏ। ଠିକ୍ ସେହିପରି ଗୋଟିଏ ବୋହୂ ବିନା ଘରର ସୌନ୍ଦର୍ଯ୍ୟ କିଛି ନଥାଏ। ବୁଝିପାରିଲୁ? ସତରେ ସେ ମାଉସୀ ଜଣଙ୍କର ଚିନ୍ତାଧାରା ନା ଖୁବ୍ ନିଆରା। ମୋତେ ତ ବହୁତ ଭଲ ଲାଗିଲା। ଝିଅ ଚିନି ଓ ବୋହୂ ଲୁଣ। ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଯଦି ମୋ ଭିଡ଼ିଓକୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ।